ଦର୍ଶକ ବନ୍ଧୁ, ଖରା ଦିନରେ କଞ୍ଚା ପନିପରିବା ଦର ସବୁବେଳେ ଉଚ୍ଚା ରହିଥାଏ। ତା ଭିତରୁ ଭେଣ୍ଡି ଗୋଟିଏ ଏମିତି ଫସଲ, ଖରା ହେଉ କି ବର୍ଷା ବା ଶୀତ, ବର୍ଷ ସାରା ଚାଷ ହୋଇଥାଏ। ଭେଣ୍ଡି ଚାଷର ସବୁଠୁ ବଡ଼ ସମସ୍ୟା ପତ୍ର ମୋଚା, ଜଉ ପୋକ, କାଣ୍ଡ ବିନ୍ଧା, ଚିତ୍ରା ରୋଗ ବା ଧଳା ମାଛି। ଧଳା ମାଛିକୁ କିଛି ମାତ୍ରାରେ ରୋକିବା ପାଇଁ ଆମକୁ ସାଧାରଣତଃ ବିଲ ଚାରିପଟେ ଗେଣ୍ଡୁ ଫୁଲ ଲଗାଇବାକୁ ପଡ଼ିଥାଏ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜିର ଟପିକ୍ ଭେଣ୍ଡି ଚାଷ ଉପରେ। ଭେଣ୍ଡି ଗୋଟେ ଭଲ ଲାଭଦାୟକ ଫସଲ ଅଟେ, ଯାହାକି 40ରୁ 50 ଦିନ ଭିତରେ ଚାଷୀ ଭାଇମାନଙ୍କୁ ରୋଜଗାରକ୍ଷମ କରାଇଥାଏ। ଭେଣ୍ଡି ଚାଷ କରିବାକୁ ହେଲେ ଆମକୁ ପ୍ରଥମେ କିଛି କ୍ଷେତ୍ରରେ ଧ୍ୟାନ ଦେବାକୁ ପଡ଼ିଥାଏ, ଯେମିତିକି ବିଲକୁ ଭଲ ଭାବେ ଚାଷ କରିବା, ଭଲ ମଞ୍ଜିକୁ ଚୟନ କରିବା ଏବଂ ମଞ୍ଜିକୁ ବିଶୋଧନ କରି ଲଗାଇବା ଏବଂ ସଠିକ୍ ସମୟରେ ସାର, ଔଷଧ, ରୋଗ ନିବାରଣ ପାଇଁ ମେଡ଼ିସିନ ସ୍ପ୍ରେ କରିବା। ଏ ବିଷୟରେ ଆମକୁ କିଛି ଧ୍ୟାନ ଦେବାକୁ ପଡ଼ିଥାଏ। ଚାଲନ୍ତୁ, ଆମ ସାଙ୍ଗେ ଜଣେ ଚାଷୀ ଭାଇ ଅଛନ୍ତି, ତାଙ୍କ ସାଙ୍ଗେ କଥା ହେଇ ଚାଷ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଏ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା। ଭିଡ଼ିଓଟି ସ୍କିପ୍ ନ କରି ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯଦି ଭଲ ଲାଗିଲା, ଆମ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ। ନମସ୍କାର, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ ଜୟ ଫାର୍ମିଂ ଓଡ଼ିଶାକୁ। ନମସ୍କାର। ଆପଣଙ୍କ ପରିଚୟଟା ଟିକେ ଆମ ଦର୍ଶକମାନଙ୍କୁ ଦେବେ। ମୋ ନାଁ ହେଲା ପ୍ରଦୀପ କୁମାର ଜେନା। ଘର ଆମର ଅମୃତଭଣ୍ଡା। ଆମର ବ୍ଲକ ହେଲା ଆଠଗଡ଼, ଜିଲ୍ଲା କଟକ। ଆପଣ କେତେ ବର୍ଷ ହେଲା ଭେଣ୍ଡି ଚାଷ କରନ୍ତି? ଭେଣ୍ଡି ଚାଷ 10-12 ବର୍ଷ ହେଲା ମୁଁ ଚାଷ କଲିଣି। ଆପଣ ବର୍ଷକୁ କେତେ ଥର ଚାଷ କରନ୍ତି? ବର୍ଷକୁ ଆମର ଦିଟା ସିଜିନ ଆମର ଚାଷ ହୁଏ। ଖରା ଦିନ ହୁଏ ଆଉ ଚତୁର୍ମାସରେ ବର୍ଷା ସିଜିନ। ଏ ଯୋଉ ମଞ୍ଜି ଭେରାଇଟି ଲଗେଇଛନ୍ତି, ୟା ନାଁ କଣ? କୋଉ ମଞ୍ଜି ଲଗେଇଛନ୍ତି? ମଞ୍ଜି ଭେରାଇଟି ଆମର ହେଲା ଏଟା ସଙ୍ଗୀତା ଲାଗେ, ଆଗରୁ ଲାଗେ ବିନ୍ଦୁ ଲାଗୁଥିଲା, ଆଉ ସେ ଲାଗେ ରାଧିକା ଲାଗେ। ଏବେ ସେଟା ଚିତ୍ରା ହେବା ଫଳରେ ଆମର ଲସ୍, ମାନେ ଘାଟାରେ ପଡିଲୁ ତ। ଏବେ ଲାଗିଛି ଆଉ ଗୋଟେ ଭେରାଇଟି ଲାଗିଛି ନୂଆ, ସଙ୍ଗୀତା 517 ଭେରାଇଟି। ଆପଣ ଯୋଉ ଲଗଉଛନ୍ତି, କେଉଁ ମାସରେ ଆକୁ ଲଗେଇଲେ ଭେଣ୍ଡି? ଭେଣ୍ଡିଟା ଆମର ଚାଷ ହେଲା ପରେ ଆମର ଏଇ ଡିସେମ୍ବର ମାସରେ ଚାଷ ହେଇଯାଏ ପ୍ରାୟ। ଡିସେମ୍ବର ଲାଷ୍ଟ, ଜାନୁଆରୀ ଫାଷ୍ଟ ସୁଦ୍ଧା ଆମେ ଲଗେଇ ଦଉଛୁ। ଆପଣ ଯୋଉ ଲଗାନ୍ତି, ମଞ୍ଜିକି ବିଶୋଧନ କରି ଲଗାନ୍ତି ନା ନାଇଁ ଡାଇରେକ୍ଟ ଏମିତି ଆଣିକି ପୋତି ଦିଅନ୍ତି? ନାଇଁ, ସେ ଆମର ହାଇବ୍ରିଡ ବିହନ ଆସେ, ସେ ସବୁ ପ୍ୟାକ୍ ହେଇକି ବିଶୋଧନ ହେଇକି ଆସେ ସେ। ଆପଣ ଯୋଉ ଏ ଲଗେଇଛନ୍ତି, ଗଛର ଗଛ ଦୂରତା କେତେ ରହୁଛି? ଗଛରୁ ଗଛ ଆମର ଗୋଟେ ଫୁଟକରେ ତିନିଟା ଗଛ ଲାଗେ। ଆଉ ଦାଣ୍ଡି, ଗୋଟେ ଦାଣ୍ଡିରୁ ଆଉ ଗୋଟେ ଦାଣ୍ଡିକି ସେ 1.5 ଫୁଟ ଭିତରେ ରହେ। କଣ କଣ ଦେଇକି ଲଗଉଛନ୍ତି ମଞ୍ଜି ଲଗାଇଲା ବେଳେ? ମଞ୍ଜି ଲଗେଇଲା ବେଳେ ଆମର ସିଏ ଦି ପ୍ରକାର, ଆମର ଦାଣ୍ଡି କରିକି ଲଗା ହୁଏ, ମନ୍ଦା କରିକି ଲଗା ହୁଏ। ଆମେ ସେଥିରେ ଡିଏପି, ପଟାସ ଦଉ, ଗୋବର ଖତ ବି ଦିଆ ହୁଏ। ଭେଣ୍ଡିରେ ତ ଆମର ବହୁତ ଗୁଡେ ସମସ୍ୟା ଦେଖାଯାଏ, ଯେମିତି ଧଳା ମାଛି, ଆଉ ପତ୍ର ମୁଚା ପଡିଯିବା ଏବଂ ପତ୍ର ନାଲି ପଡିବା ଏବଂ ଜଉ ମାଛି। ୟା ପାଇଁ ମେଡିସିନ କଣ କଣ ଆପଣ ପକାନ୍ତି? ଏଥିରେ ପଡେ ଆମର ବିଷ, କୀଟନାଶକ ବିଷ ସବୁ ଆମର ଅଛି। ଡାର୍ଗନ ପଡେ ଆଉ ଆମର ଇମେଟ ପଡେ, ଆଉ ସେଥିରେ ରୋଗର ପଡେ, ସବୁ ଔଷଧ ଦିଆ ହୁଏ। ଏରା କଣ କେମିତି ଭାଗରେ ପକାନ୍ତି? ମାନେ 15 ଲିଟର ପାଣିରେ କେତେ ନାଖେ ଦେଇକି ପକାନ୍ତି? ଭାଗ ଆମର ଯୋଉ ଲିକ୍ୱିଡ ଆମର ଡାର୍ଗନ ଆସେ, ସେ 30 ଏମ ଏଲ ପଡେ ଗୋଟେ ଟାଙ୍କିରେ, 15 ଲିଟର ଟାଙ୍କିରେ। ଆଉ ଏଇ ଯୋଉ ଇମେଟ ଆସେ, ସିଏ 15 ଗ୍ରାମ ପଡେ ଗୋଟେ ଟାଙ୍କିରେ, 15 ଲିଟର ଟାଙ୍କିରେ। ଆପଣ ଫୁଲ କଷି ଆସିବା ପାଇଁ ହରମୋନ କଣ ପକାନ୍ତି ଏଥିରେ? ହରମୋନ ପଡେ, ପ୍ଲାନୋ ଫିକ୍ସ ପଡେ। ପାଣି କେତେ ଦିନକୁ ଥରେ ଦିଅନ୍ତି? ପାଣି 8-10 ଦିନରେ ଗୋଟେ ଥର ଦିଆ ହୁଏ। ବିଲ ପାଗ ହେଇ ଆସିଲେ ପାଣିଟା ମଡା ହୁଏ। ତାକୁ ବିକିବା ପାଇଁ କିଛି ଅସୁବିଧା ଅଛି କି ଆପଣଙ୍କର? ବିକିବା ପାଇଁ କିଛି ଅସୁବିଧା ନାହିଁ। ଆମର ସକାଳୁ ଭେଣ୍ଡିଟା ତୋଳା ହେଇଯାଏ ଆଉ ବେପାରୀ ଆସିକି ନେଇଯାଆନ୍ତି। ବିଲରୁ? ବିଲଠୁ ନେଇଯାଆନ୍ତି। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦେଖୁଥିଲେ ଆପଣମାନେ, ଚାଷୀ ଭାଇ ଆମ ସାଙ୍ଗେ କଥା ହଉଥିଲେ। ଆଶା କରୁଛୁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଭେଣ୍ଡି ଚାଷ ବିଷୟରେ କିଛି ଜାଣିବାକୁ ପାଇଥିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ଆମ ଚ୍ୟାନେଲକୁ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ ନିଶ୍ଚିତ କରିବେ। ରହୁଛୁ, ନମସ୍କାର। ଦେଖା ହେବ ପୁଣି ଆଉ ଏକ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।